ଭିଜିଲାନ୍ସ ଜାଲରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କପାଣି ରୋଡ୍, ପଟିଆରେ ଥିବା ଫ୍ଲାଟ୍, ବାଲେଶ୍ୱରରେ ଥିବା ଦୁଇ ମହଲା ଘର ଏବଂ ନୂଆଗାଁରେ ଥିବା ଘର ଓ ପୁରୀରେ ଥିବା ଏକ ଫ୍ଲାଟ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ସ୍ୱତନ୍ତ୍ର ସଚିବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ତାଙ୍କ ବାସଭବନ ସମେତ ପାଖାପାଖି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କପାଣି ରୋଡ୍, ପଟିଆରେ ଥିବା ଫ୍ଲାଟ୍, ବାଲେଶ୍ୱରରେ ଥିବା ଦୁଇମଲା ଘର ଏବଂ ନୂଆଗାଁରେ ଥିବା ଘର, ପୁରୀରେ ଥିବା ଏକ ଫ୍ଲାଟ୍ରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଆମେ ତ ଜାଣିପାରୁନୁ, କିନ୍ତୁ ଭଦ୍ରଲୋକରେ କାହିଁକି ରେଳ ହେଲା ଆମେ ବି ଜାଣିପାରୁନୁ। ମୁଁ ଏଠି ରହିଲିଣି 30 ବର୍ଷ ପାଖାପାଖି, 30 ବର୍ଷ ତାଙ୍କ ସାଥିରେ ଆମର ଜଡ଼ିତ ଭଲ, କୌଣସି ଲୋକଙ୍କର ସିଏ ଭଲ ଖରାପ ଚିନ୍ତା କରନ୍ତୁ ନାହିଁ, କି ନାହିଁ ତାଙ୍କର ଜୁନିଅର, ନାହିଁ ତାଙ୍କ ସିନିଅର, ନାହିଁ କି ସାହି ପଡ଼ିଶା କ'ଣ କରିବା ପାଇଁ କରୁଛନ୍ତି ସେଇଟା ସେମାନେ ଜାଣିଥିବେ। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱାରାନ୍ସ ଦେଉଛି ଯେ ହି ୱିଲ୍ କମ୍ ଆଉଟ୍ କ୍ଲିନ୍। ଗୋଟେ ତାଙ୍କର ଗାଁରେ ବହୁତ ପ୍ରପର୍ଟି ଅଛି, ଏଇ ଯେଉଁ ଘର ହଁ ଲୋକଙ୍କ ଆଜ୍ଞା ମୋତେ ଆପଣ ବଦନାମ କରିପାରିବେ, କିନ୍ତୁ ମୁଁ ଯେତେବେଳେ ବାହାରିକି ଆସିବି ମୋତେ ପୁଣି ମୋର ବଦନାମ ତ ବହୁତ ଲୋକଙ୍କୁ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ତାଙ୍କର କହିବା କଥା ଯେ ଭିଜିଲାନ୍ସ ଯେଉଁ ଚଢ଼ାଉ କରିଛି ଏହା ଯୁକ୍ତିଯୁକ୍ତ ନୁହେଁ, କାରଣ ସେ ଜଣେ ଭଲ ଲୋକ ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ଜାଣିବୁ ଭିଜିଲାନ୍ସ ବର୍ତ୍ତମାନ କେଉଁ ଆଧାରରେ ଚଢ଼ାଉ କରୁଛି ଏବଂ ପୂର୍ବରୁ ଏହାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି ସ୍ୱତନ୍ତ୍ର ସଚିବଙ୍କ ନାଁରେ? ନିରଦ ଶୁଣିପାରୁଛନ୍ତି? ଦେଖନ୍ତୁ, ଅଜୟ ଦାସଙ୍କର ଆଉ 2 ମାସ ଚାକିରି ରହିଲା, ମାତ୍ର 2 ମାସ ପରେ ସେ ନିଶ୍ଚିତରେ ଅବସର ନେବେ, ଏବଂ 2 ମାସ ବି ନୁହଁ, ମାସେ 20 ଦିନ ରହିଲା। ଏବଂ ତା ସହିତ ପାଖ ପଡ଼ୋଶୀମାନେ କହୁଛନ୍ତି ଯେ ସେ ଅତି ଆମାୟିକ ଲୋକ, ତାଙ୍କ ବାପା ଜଣେ କ୍ଲାସ୍ 1 ଅଫିସର ଥିଲେ, ତାଙ୍କର 2 ଝିଅ ରହିଛନ୍ତି, ବିଦେଶରେ ରହିଛନ୍ତି। ଏବଂ ଏହା ସହିତ ଯଦି ଦେଖିବା ଯେ ତାଙ୍କର ମାତ୍ର 5ଟି ସ୍ଥାନରେ ଯେଉଁ ଘର ବାହାରିଛି, ଯେଉଁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଘର ଭିତରେ ଛାନଭିନ ଆରମ୍ଭ କରିଛି, ତଦନ୍ତ ଜାରି ରଖିଛି, କାରଣ ଗୁଡ଼ିଏ ପାସ୍ବୁକ୍ ଏବଂ ସୁନା ରୂପା ଗହଣା ଏବଂ ତା ସହିତ ଅନେକ ଆସେଟ୍, ଯେମିତିକି ପୁରୀରେ ଯଦି ଦେଖିବା ଗୋଟେ ଜାଗା ମିଳିଛି, ଭୁବନେଶ୍ୱରରେ ଘର 3ଟି ସ୍ଥାନରେ ମିଳିଛି ଏବଂ ବାଲେଶ୍ୱରରେ ଘର ରହିଛି। ତେଣୁ ଏସବୁ ଜିନିଷକୁ ଦେଖି ତାଙ୍କ ଘରୁ କ'ଣ କ'ଣ ଆଉ ମିଳୁଛି, କ୍ୟାସ୍ କେତେ ମିଳୁଛି, ବ୍ୟାଙ୍କର ଯେଉଁ ଆମେ ଦେଖୁଥିଲୁ ପ୍ରାୟ 20-30 ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ସବୁ ରହିଛି, ଯାହା ଜଣାପଡ଼ିଛି ତାଙ୍କର ଯିଏ ରହିଛନ୍ତି ପତ୍ନୀ ସିଏ ଆଦିତ୍ୟ ବିର୍ଲାରେ ଚାକିରି କରିଥିଲେ ଏବଂ ସେସବୁ ବାବଦରେ ତାଙ୍କର ମଧ୍ୟ ଭଲ ଇନକମ୍ ଥିଲା ବୋଲି କୁହାଯାଉଛି। ତେଣୁ ଜଣେ ଯିଏ ଅବସର ନେବାକୁ ମାତ୍ର 2 ମାସ ରହିଛି, ଜଣେ ସିନିୟର ଓଏସ୍ ଅଫିସର, ତାଙ୍କ ଘରେ ଚଢ଼ାଉ କରିବା ଏବଂ ଭିଜିଲାନ୍ସ ବିଭାଗର କ'ଣ ପାଉଛି, ପ୍ରକୃତରେ ତାଙ୍କ ପାଖରେ ତଥ୍ୟ କ'ଣ ମିଳୁଛି, ତାକୁ କେବଳ ଅପେକ୍ଷା କରିବାକୁ ପଡ଼ିବ, କାରଣ 5ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଚଢ଼ାଉ ଜାରି ରହିଛି। ତାଙ୍କର ଚାକିରି ଅବଧି ଭିତରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ ତା ସହିତ ତାଙ୍କ ପରିବାରର ପୂର୍ବଜ ସମ୍ପତ୍ତି କ'ଣ ରହିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରିବାରର ଯେଉଁ ଅନ୍ୟମାନଙ୍କର ଇନକମ୍, ଯେଉଁ 3 ଝିଅ ବାହାରେ ରହିକି ବର୍ତ୍ତମାନ 2 ଝିଅ ଚାକିରି ପାଇଥିଲେ, ଗୋଟେ ବର୍ଷ ହେଲା ତୃତୀୟ ଝିଅ ମଧ୍ୟ ଚାକିରି ପାଇଛି, ତାଙ୍କର ଇନକମ୍ କ'ଣ, ଏସବୁକୁ ଆସେଟ୍ କଲା ପରେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ମିଳୁଛି ଏବଂ କ'ଣ କ'ଣ ତାଙ୍କର ବାହାରୁଛି, ତାପରେ ଜଣାପଡ଼ିବ ଯେ ପ୍ରକୃତରେ ସେ ଆୟ ବହିର୍ଭୂତ ନିହାତି ଭାବରେ ନିରଦ ସମ୍ପତ୍ତି ତ ଜବତ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏ ସମ୍ପତ୍ତି ଆୟ ବହିର୍ଭୂତ କି ନୁହେଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ନିରଦ ପଟ୍ଟନାୟକ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।